କେବଳ +2 ପାସ୍ କରିଥିବା ପିଲାମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସିଟିଏ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଏକ ପଦବୀ ଖାଲି ଆସିଛି। କ'ଣ ରହିଛି ଏ ଜବ୍ର କ୍ରାଇଟେରିଆ ଏବଂ କେଉଁ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ଜାଣିବାକୁ ଚାହୁଁଥିଲେ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଏଠାରେ ଆପଣମାନେ ଦେଖିପାରୁଥିବେ, ହୁ can apply ନା ଇଣ୍ଡିଆର ସମସ୍ତେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ଟୋଟାଲ୍ ପଦବୀ ରହିଛି 322 ଗୋଟି। ଯଦି ପୋଷ୍ଟର ନାମକୁ ଦେଖିବା, ଏଠାରେ ରହିଛି officer in grade B। Grade B ତିନୋଟି ରହିଛି। ପ୍ରଥମେ ରହିଛି ଜେନେରାଲ, ଦ୍ୱିତୀୟଟି ରହିଛି ଡିଇପିଆର୍ ଆଣ୍ଡ ତୃତୀୟଟି ରହିଛି ଡିଏସ୍ଆଇଏମ୍। ଯଦି ଆପଣମାନେ ଏ ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏହା ଅନଲାଇନ୍ ଆପ୍ଲାଏ ମୋଡ଼୍ ରହିଛି। ଅନଲାଇନ୍ ଆପ୍ଲାଏର ଆରମ୍ଭ ତାରିଖ ଯଦି ଦେଖିବା, ତାହେଲେ 28 ଜାନୁଆରୀ ରହିଛି, ଅର୍ଥାତ୍ କାଲିଠାରୁ ଆରମ୍ଭ ହୋଇଯାଇଛି ଏବଂ ଶେଷ ତାରିଖଟି ରହିଛି 15 ଫେବୃଆରୀ। ଜବ୍ ଲୋକେସନ୍ ଯଦି ଦେଖିବା ଆମେ, ଅଲ୍ ଇଣ୍ଡିଆରେ କେଉଁଠାରେ ବି ଆପଣଙ୍କର ପୋଷ୍ଟିଂ ହୋଇପାରେ। ଯଦି ଆପଣଙ୍କର ଲକ୍ ଥାଏ, ତ ନିଜ ଅଞ୍ଚଳରେ ମଧ୍ୟ ପୋଷ୍ଟଟି ମିଳିପାରେ। ସାଲେରୀକୁ ଯଦି ଆମେ ଦେଖିବା, ଏଠାରେ 35,500 ପର୍ ମନ୍ଥ ରହିଛି ଏବଂ ସିଲେକ୍ସନ୍ ପ୍ରୋସେସ୍କୁ ଯଦି ବି ଦେଖିବା, ଏଠାରେ ରିଟେନ୍ ଏକ୍ଜାମ୍ ହେବ, ତା ସହିତ ଆପଣଙ୍କର ଗୋଟିଏ ଇଣ୍ଟରଭ୍ୟୁ ହେବ। ଏକ୍ଜାମ୍ ସେଣ୍ଟରକୁ ଯଦି ଆମେ ଦେଖିବା, ଏହା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର ଏବଂ କଟକ, ରାଉରକେଲା, ସମ୍ବଲପୁର ମଧ୍ୟରୁ ଯେକୌଣସି ସ୍ଥାନରେ ଆପଣଙ୍କର ଏକ୍ଜାମ୍ ହୋଇପାରେ। ଏଜ୍ ଲିମିଟ୍କୁ ଦେଖିଲେ 21 ବର୍ଷ ଠାରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର, 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ 30 ବର୍ଷରୁ କମ୍ ହୋଇଥିବା ଦରକାର। ତା ସହିତ SC, ST, OBC, PWD ମାନଙ୍କ ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଆପ୍ଲିକେସନ୍ ଫିକୁ ଆମେ ଯଦି ଦେଖିବା, ତାହେଲେ ଜେନେରାଲ, ଇଡବ୍ଲ୍ୟୁଏସ୍ ଏବଂ ଓବିସି ତଥା ଏସ୍ଇବିସି ପିଲାମାନଙ୍କ ପାଇଁ 850 ଟଙ୍କା ରହିଛି। ତା ସହିତ ଏସ୍ ସି, ଏସ୍ ଟି ଏବଂ ପିଡବ୍ଲ୍ୟୁଡି ପିଲାମାନଙ୍କ ପାଇଁ 100 ଟଙ୍କା ରହିଛି। ପେମେଣ୍ଟ ମୋଡ଼୍ ମଧ୍ୟ ଅନଲାଇନ୍ ରହିଛି। ଏହି ପଦବୀଟିକୁ ଆପ୍ଲାଏ କରିବାକୁ ହେଲେ କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର, ତାହା ବର୍ତ୍ତମାନ ଦେଖିବା। ତ କ୍ୱାଲିଫିକେସନ୍ କଥା କହିଲେ ଏଠାରେ +2 ରହିଛି। +2ରେ ଆପଣଙ୍କର 60% ରହିଥିବା ଦରକାର, ଯାହା ରହିଛି ଗ୍ରେଡ଼୍ ବିର ଜେନେରାଲ୍ ପାଇଁ ଏବଂ ତା ସହିତ ଡିଇପିଆର୍ ପାଇଁ ରହିଛି 55% ଆପଣଙ୍କର ରହିଥିଲେ ଏହି ପଦବୀଟିକୁ ଆପ୍ଲାଏ କରିବା ପାଇଁ ଯୋଗ୍ୟ ହୋଇପାରିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।